ଆପଣମାନଙ୍କୁ ସମସ୍ତଙ୍କୁ ଆର୍ କେ ବି ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଠିକ୍ ଅଛି। ବର୍ତ୍ତମାନ କ'ଣ ଅଛି, ଆମେ ଓଡ଼ିଶାରେ ଦେଖିବା କି ପୁରା ଭାରତରେ ଯେଉଁ ଦେଖିବା, ହେଲ୍ଥ ସେକ୍ଟରରେ କ'ଣ ହେଉଛି? ଅନଏଥିକାଲ ପ୍ରାକ୍ଟିସ୍ ହେଉଛି। ମାନେ ଯେମିତି ଗୋଟେ ବେପାରିଆ ମାଇଣ୍ଡ ସେଟଅପ୍ରେ ଗୋଟେ କାମ ହେଉଛି। ମାନେ ଧରି ନିଅନ୍ତୁ, ଆପଣ ଜଣକୁ ପାରାସିଟାମଲ୍ ଦେଉଛନ୍ତି କି ଯେକୌଣସି ମେଡ଼ିସିନ ଦେଉଛନ୍ତି, ତ ଗୁଡ଼େ ଲୋକ ଅଛନ୍ତି କ'ଣ, ମାନେ ସେମାନେ ଯେକୌଣସି ଜିନିଷଟାକୁ ସେମାନେ ବଢ଼େଇ ଚୁଢ଼େଇକିରି କହିବେ। ମାନେ ଧରି ନିଅନ୍ତୁ, ଗୋଟେ ଡ୍ରଗ୍ ବହୁତ ପାୱାରଫୁଲ୍ ଅଛି, ବହୁତ ପାୱାରଫୁଲ୍ ନାହିଁ, ଆପଣ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଏନି ଡ୍ରଗ୍ XYZ जो भी हो सकता है। ହିନ୍ଦୀ ହେଇଗଲା। ମାନେ ଯେଉଁ ଡ୍ରଗ୍ ଲେଖା ହେଇଛି, ମାନେ ଅଫିସିଆଲ ହିସାବରେ କି ଏ ଡ୍ରଗ୍ଟା ପାୱାରଫୁଲ୍, ସିମ୍ପଲି ଖାଲି ଲେଖା ହେଇଛି ପାୱାରଫୁଲ୍। ଇଏ ତାକୁ କ'ଣ କରିବେ? ଯେଉଁମାନେ ଅନଏଥିକାଲ ଲୋକ, ନା ସେମାନେ ଡକ୍ଟର, ନା ସେମାନେ ଫାର୍ମାସିଷ୍ଟ, ନା ସେମାନେ ନର୍ସ, ସେମାନେ ଏ ଭିତରୁ କେହି ବି ନୁହନ୍ତି। ଭାବି ପାରୁଥିବେ ମୁଁ କାହା କଥା କହୁଛି। ସେମାନେ କ'ଣ କରିବେ ନା, ଗୋଟେ ଚୁଟକାଳି ମାନେ ବାହାରକୁ ସ୍ପ୍ରେଡ୍ କରିଦେବେ, ଗ୍ୟାସ୍ ଟିକେ କରିଦେବେ। କ'ଣ ଗ୍ୟାସ୍ କରିବେ ନା, ଏଇ ଡ୍ରଗ୍ଟା ଖାଇଲେ ବଢ଼ିଆ କାମ କରିବ, ଏଇ ଡ୍ରଗ୍ଟା ବହୁତ ପାୱାରଫୁଲ୍, ଅତ୍ୟନ୍ତ ପାୱାରଫୁଲ୍, ପୁରା ଖାଇଦବ ମାନେ ତମର ପୁରା ମୁଣ୍ଡ ବ୍ୟଥା, ଝାଡ଼ା, ଜ୍ୱର ସବୁ ଯାହା ଥିବ ପୁରା ଭଲ ହେଇଯିବ। ମାନେ ଲୋକଙ୍କୁ ଏମିତି ବାଗରେ କନଭିନ୍ସ କରିବେ, ଏମିତି ବାଗରେ କନଭିନ୍ସ କରିବେ। ଅଫିସିଆଲ ବୁକ୍ରେ ଲେଖା ହେଇଛି ଡ୍ରଗ୍ଟି ହେଉଛି ପାୱାରଫୁଲ୍। ଏମାନେ କହିବେ ଡ୍ରଗ୍ଟା ଏତେ ପାୱାରଫୁଲ୍ ଯେ ଆକୁ ଯିଏ ବି ଖାଇବ, ଏ ଝାଡ଼ା, ମୁଣ୍ଡ ବ୍ୟଥା ଯାହା ଥିବ, ସେ ବ୍ୟାକ୍ଟେରିଆ, ଭାଇରସ, ଫଞ୍ଜାଇ ଯାହା ଥିବ, ସବୁ ପୁରା ପେଲିକିରି ଏକାଥରେ ବାହାର କରିଦବ। ତ ଏଇ ଜିନିଷ ମାନେ ଶୁଣିବାକୁ ଭଲ ଲାଗେ, ଶୁଣିବାକୁ ବହୁତ ଭଲ ଲାଗେ। କିନ୍ତୁ ଏ ଜିନିଷ ଯେଉଁମାନେ ଏଭଳି ଅନଏଥିକାଲ ପ୍ରାକ୍ଟିସ୍ ମେଡ଼ିକାଲ ସେକ୍ଟରରେ କରୁଛନ୍ତି, ଏ ଜିନିଷ ନୁହେଁ ଯେ ଡକ୍ଟର ଜାଣିନି। ଡକ୍ଟର ଏ ଜିନିଷ ଜାଣିଛି, ଭଲ ଭାବେ ଜାଣିଛି। ସମାଜରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ବି ଭଲ ଭାବେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି। ଭିତରେ ଖାଲି ହସି ହସିକିରି ମୁହଁଟାକୁ, ହସ ତ ଆଉଥିବ, କିନ୍ତୁ ପାଟିଟାକୁ ଏମିତି ଜାକି ଦେଇକିରି ପୁରା ରହି ପଡ଼ୁଛନ୍ତି। ତୁନି ହେଇକି ସମସ୍ତେ ସମସ୍ତଙ୍କ ବାଟରେ କାମ କରୁଛି, କରିବାରେ ଚାଲିଛନ୍ତି। ଯିଏ ଯାହାର ବେପାର ଯେତିକି କରିବା କଥା କରୁଛି, ଟ୍ରାଞ୍ଜାକ୍ସନ୍ ଯେତିକି କରିବା କଥା କରୁଛି। କାହାକୁ, କେଉଁ ସିନିୟର ଅଥରିଟିକୁ 5 ଟଙ୍କାର ବି ଫରକ ପଡ଼ୁନି। ବଟ୍ ଫରକ କାହାକୁ ପଡ଼ୁଛି? କିଏ ଏଥିରେ ହଇରାଣ ବେଶୀ ହେଉଛି? ହଇରାଣ ଏଥିରେ ବେଶୀ ସେମାନେ ହେଉଛନ୍ତି। ମାନି ନିଅ, ଜଣେ ଭଲ ଡକ୍ଟରଟେ, ସେ ପାଠ ପଢ଼ିକି ଆଇଛି, ତାକୁ ପ୍ରୋବ୍ଲେମ୍ ହେବ। ଯିଏ ଗୋଟେ ଭଲ ନର୍ସ, ଯିଏ ପାଠ ବି ପଢ଼ିଛି, କାମ ବି ଶିଖିଛି, ତାକୁ ପ୍ରୋବ୍ଲେମ୍ ହେବ। ଯିଏ ଗୋଟେ ଫାର୍ମାସିଷ୍ଟ, ଯେମିତି ମୁଁ ଗୋଟେ ଫାର୍ମାସିଷ୍ଟ, ପାଠ ବି ପଢ଼ିଛି, କାମ ବି କରିଛି, ମୋତେ ପ୍ରୋବ୍ଲେମ୍ ହେବ। ଆମେ ଚାହିଁଲେ ବି ଏମିତି କହିପାରିବୁ। ଆଉ ଆପଣମାନେ ଯଦି ଜାଣିଥିବେ, ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି ଫାର୍ମା ପ୍ଲସ୍, ତ ତାକୁ ବି ଯାଇକରି ମାନେ ସବସ୍କ୍ରାଇବ୍ କରିପାରିବେ। ସେଠି ଆମେ କ'ଣ ଟିକେ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପକାଉଛୁ। ସେଠି ଟିକେ ବହୁତ ସିରିୟସ୍ ଟପିକ୍ ଡିସ୍କସନ୍ ହୁଏ। କାରଣ ଏଠି ଟିକେ ଆର୍ କେ ବି ସାର୍ ବ୍ଲଗ୍ରେ କ'ଣ କହିଲ, ମାନେ ମୋର ଟିକେ ଫ୍ରି ଗେସ୍ଚର୍ ଆପଣମାନେ ଦେଖିବାକୁ ପାଇବେ। ଏଠି ମୁଁ ପୁରା ବହୁତ ମାନେ ଅଲଗା ପ୍ରକାର, ଆପଣମାନେ ଜାଣିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଏଠି ଅଲଗା ପ୍ରକାର, ମାନେ ଏଠି ଫିଲ୍ଦି ଲାଙ୍ଗୁଏଜ୍ ବି ଟିକେ ୟୁଜ୍ ହେଇଯାଇପାରେ। ତ ଆପଣମାନଙ୍କୁ ସେଥିପାଇଁ ମୁଁ ଆରମ୍ଭରୁ କହୁଛି, ଟିକେ ମାନେ ଜଜମେଣ୍ଟ ହେବେନି ଯେ ମାଷ୍ଟର ହେଇକିରି ଏଇଆ କରୁଛି। ପର୍ସନାଲ ଲାଇଫ୍, ପର୍ସନାଲ ଲାଇଫ୍ थोड़ा बहुत चलता है। हालांकि ମୁଁ କୋସିସ କରିବି, ଏତେ ବି ନୁହେଁ ଯେ ଖରାପ ଇଏ, କିନ୍ତୁ जिंदगी मज़ा का नाम है, तो थोड़ा बहुत मज़ा चलता है। ठीक है, कोशिश भी करूँगा, क्योंकि ऑनलाइन में पढ़ा रहा हूँ। ତ ଯେହେତୁ ଅନଲାଇନରେ ମୁଁ ପଢ଼ଉଛି, ତେଣୁ ମୋର ବି ଗୋଟେ ରେସ୍ପନ୍ସିବିଲିଟି ଅଛି, ମୁଁ ନିଜକୁ କେମିତି ଗୋଟେ ମେଣ୍ଟେନ୍ କରିକି ଚାଲିବି। କିନ୍ତୁ ବେଶୀ ମେଣ୍ଟେନ୍ ହେଲେ ଗ୍ୟାସ୍ ଫ୍ୟାସ୍ ହେଇକିରି ବଡ଼ିରେ ବହୁତ ପେନ୍ ହେବ। ଠିକ୍, ମୋ କହିବା କଥା ହେଲା, ମୁଁ ଆଜି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଚାହୁଁଛି, ଆମ୍ପିସିଲିନ୍ ଡ୍ରଗ୍। ଠିକ୍ ଅଛି, ଆମ୍ପିସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍। ତ ଏମାନେ ଯେଉଁମାନେ କାମ ଶିଖିଛନ୍ତି, କାମରେ ବହୁତ ପ୍ରବୀଣ, କିନ୍ତୁ ପାଠଶାଠ କିଛି ପଢ଼ିନାହାନ୍ତି, ନା ଏମାନେ ଡକ୍ଟର, ନା ଏମାନେ ଫାର୍ମାସିଷ୍ଟ, ନା ଏମାନେ ନର୍ସ, ଏମାନେ କିଛି ନୁହନ୍ତି। ହେଲା, ତାମାନେ ଭାବିପାରୁଥିବେ ଏମାନେ ମୁଁ କାହା ବିଷୟରେ କହୁଛି। ତ ଏମାନେ କ'ଣ କରନ୍ତି, ମାନେ ବହୁତ କମ୍ ସମୟରେ ଆମ୍ପିସିଲିନ୍କୁ ଆଇଭି ଆଡ଼ମିନିଷ୍ଟ୍ରେସନ୍ କରିଦେବେ। ତ ଯିଏ ଦେଖିବ, ପେସେଣ୍ଟ ବି ଦେଖିବ, ଆରେ ବାପରେ ବାପରେ, ସାର୍ ତ ପୁରା ଏମିତି ଇଞ୍ଜେକ୍ସନ୍ ମାରୁଛନ୍ତି ଯେ ପୁରା ଫଟାଫଟ ଇଞ୍ଜେକ୍ସନ୍, क्या चक्कर है जी। और वहाँ पर कोई पढ़ा लिखा बंदा आएगा, मतलब ହିନ୍ଦୀ ହେଇଯାଉଛି ବେଳେବେଳେ, ମାନେ ସଦା ସଦାବେଳେ ତ ହବନି, କିନ୍ତୁ ବେଳେବେଳେ କିଏ ଗୋଟେ ପାଠ ପଢ଼ା ଲୋକ ଆସିବ, ସିଏ ପାଠ ଅନୁସାରେ ଯିବ, ସିଏ ପ୍ରୋଟୋକଲ୍ ଅନୁସାରେ ଯିବ। ତ ସିଏ କ'ଣ କରିବ? ଆମ୍ପିସିଲିନରେ ଲେଖା ହେଇଛି, ତାର ଅଫିସିଆଲ ଡାଟା ଅନୁସାରେ 3ରୁ 5 ମିନିଟ୍ ସମୟ ଲାଗେ ଯଦି ଆମେ ଆଇଭିରେ ଆମ୍ପିସିଲିନ୍କୁ ଆଡ଼ମିନିଷ୍ଟର କରିବା। କେତେ ଏମ୍ଜିରୁ କେତେ ଏମ୍ଜି? 125ରୁ 500 ଏମ୍ଜି। ଆଉ 1 ଗ୍ରାମରୁ ଆରମ୍ଭ କରି 2 ଗ୍ରାମ ପର୍ଯ୍ୟନ୍ତ ଯେଉଁ ଡ୍ରଗ୍ ଆମ୍ପିସିଲିନ୍, ତାକୁ ଆଡ଼ମିନିଷ୍ଟର କରିବାକୁ ହେଲେ ବା ସେଇ ମେଡ଼ିକାମେଣ୍ଟକୁ ଆଡ଼ମିନିଷ୍ଟର କରିବାକୁ ହେଲେ ଆମକୁ କମ୍ ସେ କମ୍ 5 ମିନିଟ୍ରୁ 10 ମିନିଟ୍ ଲାଗିବା କଥା ଅଫିସିଆଲ ଡାଟା ଅନୁସାରେ। ତ ଯେଉଁମାନେ ଗାଲୁଆ ଥିବେ, କହିବେ କି କ'ଣ ହବ, କ'ଣ ହବ, ଆମେ ଯଦି 3 ମିନିଟ୍ରୁ 5 ମିନିଟ୍ ନ ନେବା, ଜଲ୍ଦି ଦେଇଦେଲେ କ'ଣ ହବ କି? କିଛି ହବନି। ଆରେ ଭାଇ, ସିଜର ହେଇଯିବ। ସିଜର କ'ଣ, ଏରା ସବୁ ଜାଣିବାକୁ ଫାର୍ମା ପ୍ଲସ୍ ଚ୍ୟାନେଲକୁ ଯାଆନ୍ତୁ, କାରଣ ଏଇ ଚ୍ୟାନେଲରେ ମୁଁ ଏତେ ଜ୍ଞାନଚନ୍ଦ ହେଇକିରି ଜ୍ଞାନ ବାଣ୍ଟିବାକୁ ମୋର ଇଚ୍ଛା ନାହିଁ। ଏଇ ଚ୍ୟାନେଲରେ ପୁରା ବ୍ଲଗିଂ ରିଲେଟେଡ଼ ଭିଡ଼ିଓ ଆସିବ। ଏଠି ସବୁ ମାନେ ଉପରିଆ ଉପରିଆ ସବୁ କଥା କୁହାହବ। ଠିକ୍ ଅଛି, ଆଉ ଆପଣମାନେ ଯଦି ଭାବୁଛନ୍ତି ଯେ ଯେଉଁମାନେ ବହୁତ ଜ୍ଞାନୀ ସେମାନେ ଆପଣଙ୍କ ଭଳି ଆକ୍ଟିଂ କରିପାରିବେନି, ତ ଆପଣମାନେ ମୋ ଆକ୍ଟିଂରୁ ଜାଣିପାରୁଥିବେ ଯେ ଆମେ ପବନ କରିବାକୁ ଯଦି ଚାହିଁବୁ ତ ପୁରା ମଳୟ ପବନ ସହିତ ସୁଗନ୍ଧିତ ପବନ କରିକି ଆମେ ପୁରା ପବନାତ୍କର ହେଇଯିବୁ। ଠିକ୍, ତ ସିଜର होगा, ସିଜର ହେଇଯିବ। ଆଜି ମୁଁ ଏଇଟା କହିଲି, ତ ଆପଣମାନେ ଏଭଳି ଯେଉଁ ଜାଗାରେ ଦେଖୁଥିବେ କେଉଁ ଲୋକଟା ଆମ୍ପିସିଲିନି, ମାନେ ପଢ଼ିଦେବେ ଟିକେ, ଆମ୍ପିସିଲିନି ଡ୍ରଗ୍ ଯଦି କିଏ ଇଞ୍ଜେକ୍ଟ କରୁଥିବ, ଯଦି ଜଲ୍ଦି ଜଲ୍ଦି ମାରୁଥିବ, ଆପଣ ସିଧା ଯାଇକି ସେ ଶଳାକୁ ଆଗ ଦି ଚାପଡ଼ା ମାରିବେ। ସିଏ ଯିଏ ଆପଣଙ୍କୁ ଇଞ୍ଜେକ୍ସନ୍ ଫୋଡ଼ୁଥିବ, ଜଲ୍ଦି ଜଲ୍ଦି ଯିଏ ଫୋଡ଼ୁଥିବ, ଖାଲି ଗୋଟେ କହିବେ ସିଜର ହେଇଯିବ। ତାପରେ ସିଏ ବୁଝିଦେବେ। ସିଏ ତ ପାଠ ପଢ଼ିନଥିବ, ସିଜର କ'ଣ ଜାଣିବ? ସିଜର କ'ଣ, ସିଜର ହେଲେ କ'ଣ ହୁଏ, ସେ ତ ଏରା ଜାଣିନଥିବ। ଖାଲି ତାକୁ ଆପଣ କହିଦେବେ ସିଜର ହେଇଯିବ, ଏତିକିରେ କାମ ସଫା। ଆଉ ଏମାନଙ୍କ ପାଇଁ ଏ ଯେଉଁ ଅନଏଥିକାଲ ଯେଉଁମାନେ ପ୍ରାକ୍ଟିସନର ଅଛନ୍ତି, ଏମାନଙ୍କୁ ଦେଖିବେ, ଏମାନଙ୍କର ପ୍ରାକ୍ଟିକାଲରେ କେଉଁ ପ୍ରୋବ୍ଲେମ୍ ଆସିବନି। ପ୍ରାକ୍ଟିକାଲରେ ଏମାନେ ପୁରା ବହୁତ ଭଲ, ମାନେ ଭଲ ଭାବରେ କାମ କରିବା ଜାଣିଛନ୍ତି, କିନ୍ତୁ ପାଠ ଆଡ଼ୁ ଦେଖିଲେ କିଛି କାମ ନାହିଁ। ପାଠ ଆଡ଼ୁ ଦେଖିଲେ କିଛି କାମ ଜାଣି କିଛି ଶିଖିନାହାନ୍ତି। ଆଉ ଆର ପ୍ରୋବ୍ଲେମ୍ ଆପଣମାନଙ୍କୁ ହିଁ ବହନ କରିବାକୁ ପଡ଼ିବ। କାହିଁକି ମୁଁ ଏକଥା କହୁଛି? କାରଣ ଆପଣଙ୍କୁ ଦରକାର ଜଲ୍ଦି ଜଲ୍ଦି। ଯିଏ ଜଲ୍ଦି ଜଲ୍ଦି ଶଳା ଇଞ୍ଜେକ୍ସନ୍ ଫୋଡ଼ିଲା, ଆପଣଙ୍କ ଦୃଷ୍ଟିରେ ସିଏ ଭଲ। ଯଦି ଜଲ୍ଦି ଜଲ୍ଦି ଇଞ୍ଜେକ୍ସନ୍ ଫୋଡ଼ିଲା, ତାହେଲେ ସିଜର ହବ। ସିଜର ହେଲେ ବହୁତ ବଡି ପାଇଁ ଖରାପ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏଇ ଚ୍ୟାନେଲରେ ଟିକେ ଟିକେ ମାନେ ଜ୍ଞାନ ବି ଚାଲୁ, ମାନେ ବ୍ଲଗିଂ ଟାଇପ୍ର ଜ୍ଞାନ, ମାନେ ଏତେ ସିରିୟସ୍ ନାହିଁ, କିନ୍ତୁ ମାନେ ଉପର ଠାଉରିଆ ଟିକେ, ହଠୁ ଭିତରେ ଟିକେ, ଏଇଭଳିଆ ଯଦି ଚାହୁଁଛନ୍ତି, ତ ଆମେ ଏଇଭଳିଆ ବି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଆଉ ଆପଣମାନଙ୍କୁ ଶେଷରେ କହିବି, ଯଦି ଆପଣଙ୍କୁ ଏ ଚ୍ୟାନେଲରେ ମାନେ କଣ୍ଟେଣ୍ଟ ପସନ୍ଦ ଆସୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Hit the bell icon also, so that whenever I upload any type of video, then you can watch it freely, enjoy the time with a good vibe of good intensity. Jay Hind, Vande Mataram. Thanks for watching.